ଚାନ୍ଦବାଲି ବିଧାୟକ ଜଣେ କଳଙ୍କିତ ବ୍ୟକ୍ତିତ୍ୱ। ସେ ଥାନାଙ୍କ ଗୋଟେ ସିନିୟର ଲୋକକୁ ଯୋଉ ସ୍ଲାଙ୍ଗସ୍ ୟୁଜ୍ କରି ଗାଳି ଦେଇଛନ୍ତି, ଏଇଟା ତାଙ୍କ ପାଇଁ କିଛି ନୂଆ ନୁହଁ। କିନ୍ତୁ ଦୁଃଖର ବିଷୟ, ସେଭଳି ଏକ ବ୍ୟକ୍ତିକୁ ନବୀନ ବାବୁ ଯୁବ ଜନତାର ସଭାପତି କରିଛନ୍ତି, ମାନେ ସାରା ଓଡ଼ିଶା ଯୁବକଙ୍କ ଉପରେ କଣ ପ୍ରଭାବ ପଡିବ? ଆପଣ ଦେଖନ୍ତୁ, ଏ ସରକାର ବାହା ବାହା ନବା ପାଇଁ ମୋ ସରକାର ଗଠନ କଲେ, ଥାନାରେ ଯୋଉମାନେ ଯିବେ ସେମାନେ ନ୍ୟାୟ ପାଇବେ, ସେମାନଙ୍କୁ ପାଣି ଗ୍ଲେସ୍ ଦିଆଯିବ, ଚେୟାରଟେ ଦିଆଯିବ, କିନ୍ତୁ ସେମାନେ ତାହା କରଉନାହାନ୍ତି। ସେମାନେ ଯାହା ବାହାରକୁ ଦେଖୁଛନ୍ତି ତାହା କରଉନାହାନ୍ତି। ସେମାନେ ପୁରା ପ୍ରେସରାଇଜ କରୁଛନ୍ତି ଥାନାକୁ ନିଜ କଣ୍ଟ୍ରୋଲ ନେବା ପାଇଁ ଏବଂ ନିଜର ପିଲା କ୍ରାଇମ କଲେ ତାଙ୍କୁ କେମିତି ଥାନାରୁ ଖଲାସ କରାଯିବ ବାଧ୍ୟ କରାଉଛନ୍ତି। ସେମାନେ ତ ନବୀନ ପଟ୍ଟନାୟକ ବାଧ୍ୟ କରୁଛନ୍ତି ଥାନା ଉଠେଇ ଦିଅନ୍ତୁ, ବିଧାୟକ କ୍ୱାର୍ଟର ଗୋଟେ ଗୋଟେ ଥାନା କରାଯାଉ, ବିଧାୟକ ହିଁ ତାଙ୍କ ଅଫିସର କାମ କରିବେ, ତାଙ୍କ କଥା ଯେ ନ ମାନିବେ ମୁଠୁ ଭଳି ଜାଗାକୁ ସେ ପଠେଇବା ପାଇଁ ଧମକ ଦେଉଛନ୍ତି। ତେଣୁ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଏ ଯୋଉ ମୋ ସରକାର ପ୍ରସ ଫାଇଭ ଟି ପ୍ରହସନ ଏସବୁ ଗୋଟେ ଗୋଟେ ପ୍ରହସନ, ଏ ତାଙ୍କ ଚିଙ୍ଗତ ଇଙ୍ଗିତରେ ସରକାରୀ ବାବୁଙ୍କୁ ଉଠା ବସା କରିବା ପାଇଁ ଏମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଯୋଉମାନେ ଦୋଷୀ ସେମାନେ ତାଙ୍କ ଦଳର ଲୋକ ହୋଇଥିବେ ତାଙ୍କ ପ୍ରତି ଏକ୍ସନ ନାହିଁ, କିନ୍ତୁ ଯଦି ସେ ବିରୋଧୀ ଦଳର ଲୋକ ହୋଇଥିବ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିନା ଦୋଷରେ ମଧ୍ୟ ତାଙ୍କ ପ୍ରତି ଏକ୍ସନ କରାଯାଉଛି।